ନେବା ତାଙ୍କଠୁ କିଛି ପ୍ରଶ୍ନ। ସାର୍, ଆପଣଙ୍କ ପରିଚୟ? ମୁଁ ବନମାଳୀ ସାହୁ, ରିଟାୟାର୍ଡ଼ ହେଡ଼ମାଷ୍ଟର, ପଞ୍ଚାୟତ ହାଇସ୍କୁଲ, ମୋରବିଲ। ଆଉ ମୋ ଘର ଏଇ ଅନଳ ଧଳପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ଆଉ ମୁଁ ଏଥର ଧଳପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନୋମିନେସନ୍ ଦାଖଲ କରିଛି। ଆଉ ମୋର ଲକ୍ଷ୍ୟ ରହିଲା ଯେ କିଭଳି ଭାବେ ଆମେ ଏଠି ପଞ୍ଚାୟତରେ ଦୀର୍ଘ ବର୍ଷ ଧରି, ମୁଖ୍ୟତଃ ଗତ ଯେଉଁ 10 ବର୍ଷ ଭିତରେ ଯେତେ ଦୁର୍ନୀତି ସବୁ ହେଇଛି ଆଉ ଅନ୍ୟାୟ କରାଯାଇଛି, ଅବିଚାର, ପ୍ରାଇମେରିଲି ଆମର ଆଦିବାସୀ, ହରିଜନ, ଏଇ ଯେଉଁମାନଙ୍କୁ ଯେତେ ପ୍ରତାରଣା କରାଯାଇଛି। ଏଇଠି ଗୋଟେ ଆମର ଆଦିବାସୀ ବସ୍ତି ଅଛି। ଉଦାହରଣ ସ୍ୱରୂପ କହୁଛି, ମୁଣ୍ଡା ସମ୍ପ୍ରଦାୟର ଲୋକ ଅଧିକ ବାସ କରନ୍ତି। ଆଉ ଆମ ସେପଟ ଅନଳ ଲକ୍ଷିନ୍ଦରପୁରର ଯେଉଁ ଦେହୁରସାହି ବସ୍ତି ଅଛି, ଏମାନେ ଏଇ 10 ବର୍ଷ ଭିତରେ ପ୍ରାୟ ସମସ୍ତେ ବିପିଏଲ୍ କାଟେଗୋରୀର ଲୋକ। ସମସ୍ତଙ୍କର ସେଇ କୁଡ଼ିଆ ଘର ସେମିତି ହେଇକି ଅଛି। କିଏ କେଉଁଠି ଖଣ୍ଡିଆ ଦଦରା ଘରେ ରହୁଛନ୍ତି। ସେମାନଙ୍କର ବଡ଼ କ୍ଷୋଭ। ସମସ୍ତେ ଏଇ ଦୁଇଟି ବସ୍ତିର ଲୋକ ଗୁଡ଼ା ସମ୍ପୂର୍ଣ୍ଣ ଏସ୍ ଟି ସମ୍ପ୍ରଦାୟର ଆମର। ତେଣୁ ତାଙ୍କ ପାଇଁ ଯେ ପ୍ରାଥମିକତା ପ୍ରଥମେ ଦିଆଯିବା କଥା, ସେଇଟା ହେଇପାରିଲାନି ଏପର୍ଯ୍ୟନ୍ତ। ସାର୍, କ'ଣ ଆପଣଙ୍କୁ ଲାଗୁଛି ଯେ ଏଇଠି କିଛି ଅବହେଳା ହେଇଛି, ଯାହାକି ବହୁତ, ହଁ, ନିଶ୍ଚିତ ଭାବରେ ବହୁତ ଅବହେଳା କରାଯାଇଛି। କାହିଁକି ନା ଏଠି ଆମେ ଦେଖିଛୁ ଏବଂ ତାର ପ୍ରମାଣ ବି ବିଭିନ୍ନ ରହିଛି ବ୍ଲକ ସ୍ତରରେ ଯେ ଅନେକ ଲୋକଙ୍କର ଘର ଅଛି, ଗୁହାଳ ଖଣ୍ଡେ କାହାର ଅଛି କି ଖଣ୍ଡିଆ ଚାଳ ଘର, ଛାତ ଘର ଫ୍ରଣ୍ଟରେ ରଖିଦେଇ, ଚାଳ ଘରଟିଏ ରଖିଦେଇ ସେମାନଙ୍କୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାହେଉଛି। କିନ୍ତୁ ଏମାନେ ଯେ ଏତେ ଅବହେଳିତ ଅବସ୍ଥାରେ ଅଛନ୍ତି, ଏତେ ଶୋଚନୀୟ ଅବସ୍ଥାରେ ତାଙ୍କ ପିଲା ଏବଂ ସେମାନେ ବାସ କରୁଛନ୍ତି, ତା ବହୁତ ମାନେ କ୍ଷୋଭର ବିଷୟ। ଆପଣ କ'ଣ ଭାବିଛନ୍ତି, ଯାହାକି ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଯେଉଁ ନମିନେସନ୍ ଆଜି ଫାଇଲ୍ କରିଛନ୍ତି, ଯଦି ଜିତିଲା ପରେ ଆପଣଙ୍କର ଯେଉଁ ତ୍ରୁଟି ଗୁଡ଼ା ଅଛି, ଆପଣ ତାକୁ ପୂରଣ କରିବେ? ନିଶ୍ଚିତ ଭାବରେ ଏ ଯେଉଁ ତ୍ରୁଟି ଅଛି। ଆଉ ଆପଣଙ୍କୁ ଗୋଟେ କଥା କହିଦିଏ, ମୋର ତ ମୁଁ କୌଣସି ଲକ୍ଷ୍ୟ ମାନେ ସରପଞ୍ଚ ପ୍ରାର୍ଥୀ ଭାବେ କୌଣସି ଆର୍ଥିକ କିମ୍ବା ସୁନାମ ମୋର ଆବଶ୍ୟକତା ନାହିଁ, ମୋଟେ ବି ଆବଶ୍ୟକ ନାହିଁ। ମୋ ପିଲାମାନେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି ଏବଂ ମୁଁ ଯେତିକି ଭଲରେ ଅଛି, ମୋ ପାଇଁ କେବଳ ହିଁ ଗୋଟେ ନିସ୍ୱାର୍ଥପର ଏବଂ ଦୁର୍ନୀତିମୁକ୍ତ ନ୍ୟାୟପୂର୍ଣ୍ଣ ଶାସନ ଦେବା ମୋର ଲକ୍ଷ୍ୟ ରହିଛି। ତେଣୁ ଯେତେ ଆମର ଏଇ 10 ବର୍ଷ ଭିତରେ ଯାହା ଦୁର୍ନୀତି ହେଇଛି, ପୂର୍ବରୁ ବି ଯାହା, ଏଇ 10 ବର୍ଷ ଭିତରେ ଆମର ମୁଖ୍ୟତଃ ବେଶୀ ପଇସା ଆସୁଛି ପଞ୍ଚାୟତ ସ୍ତରକୁ ବିଭିନ୍ନ ପ୍ରକାରର ଯୋଜନା ମାଧ୍ୟମରେ। ତେଣୁ ତାକୁ କିଭଳି ଭାବରେ ଜନ ମାନସ ଭିତରେ ତାକୁ ମୁଁ ଭର୍ତ୍ତି କରିବି ସେମାନଙ୍କ ମାଇଣ୍ଡରେ ଯେ ସେମାନେ ରିଅଲାଇଜ୍ କରିବେ ଯେ କେତେ ସେମାନଙ୍କ ପ୍ରତି ଅବିଚାର କରାଯାଉଛି, ଇନଜଷ୍ଟିସ୍ ତାଙ୍କ ପାଇଁ କେମିତି ହେଉଛି, ଯେଉଁଟାକି ଆମେ ଅନଟଲରେବୁଲ୍ ଅବସ୍ଥାରେ ଅଛି, ସହି ହେଉନି କି କହି ହେଉନି। ଏମାନଙ୍କର ଭଏସ୍ ନାହିଁ କହିବା ପାଇଁ। ଏମାନେ କେବଳ ହିଁ ଜାଣନ୍ତି ଖାଲି ଭୋଟ୍ ଦେଇ, ଆଉ ଅନ୍ୟ କିଛି ଶିଖନ୍ତିନି। ତାଙ୍କ ଅଧିକାର କଥା କହିଲେ ତମର ଆସିନି, ଆସିଲେ ପରେ ହେବ, ନେକ୍ସଟ ବର୍ଷ ଦେଖିବା, ତା ନେକ୍ସଟ ବର୍ଷ ଦେଖିବା, ଏ ବର୍ଷ ହେଇପାରିଲାନି। କିଏ ଗୋଟେ ଆଲିଗେସନ୍, ମିଛରେ କିଛି ଆଲିଗେସନ୍ ନଥିବ, ଆଲିଗେସନ୍ ଏଇଭଳିଆ ଆସୁଛି। ଭଲ ଲୋକଙ୍କୁ ଦିଆଯାଉଛି, ସ୍ୱଚ୍ଛଳ ଲୋକମାନଙ୍କର ଆବାସ ଆସୁଛି, ଭତ୍ତା ଦିଆଯାଉଛି, କିନ୍ତୁ ଏଇଭଳି ଲୋକଙ୍କର ତାଙ୍କର କିଛି ଦିଆଯାଉନି। ସେମାନଙ୍କୁ ପରେ ପରେ ଦେଖିବା, ଇଲେକ୍ସନ୍ ପରେ, ନେକ୍ସଟ ଇଲେକ୍ସନ୍ ପରେ, ଏବେ ହେଉଛି, ଏବେ ବନ୍ଦ ଅଛି, ଏଇଭଳି ଦେଇକି ଯେଉଁ ତାଙ୍କୁ ପ୍ରତାରଣା କରାଯାଉଛି, ତା ଅତି କ୍ଷୋଭର ବିଷୟ। ବର୍ତ୍ତମାନ ତ ଆମର ଓଡ଼ିଶା ସରକାର ଯାହାକି ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି ଇନ୍ଦିରାବାସ ଘର ସଜେଇବା ପାଇଁ 3000 ଟଙ୍କା ଏବଂ ଚାର ଶ୍ରେଷ୍ଠ କର।